ବାବୁଲାଟା ଆଜି ବି ଆସିଲାନି, ସବୁ ବେଳେ ଲେଟ୍। ତ ଟାଇମ୍ ସେନ୍ସ ନାହିଁ। ଆଉ ହ୍ୟାଲୋ। ହଁ ହ୍ୟାଲୋ। ଆରେ କହ, ତୁ କୋଉଠି? ତୁ ଆଗ କହ ମ, ତୁ କୋଉଠି? ମୁଁ ସକାଳୁ ଆସିକି ଦିଲ୍ଲୀରୁ ପହଞ୍ଚି ସାରିଲାଣି, ତୁ ଏଇ ପାଖରୁ ଗାଁରୁ ଆସିକି ବସ୍ ଷ୍ଟପ୍ରେ ପହଞ୍ଚି ପାରୁନୁ ନା? ହୃଦୟରୁ ଥରେ ଖୋଜିକି ଦେଖ, ବନ୍ଦା ତେରେ ସାମ୍ନେ ହାଜିର ହୋ ଜାଏଗା। ହଁ ହନୁମାନଟା ତ ୟୁଜଲେସ୍ କୋଠି କର। ଏ ଶୁଣୁ, ତୋର ସେ ଇଂଲିଶ ଗୁଡ଼ା ଆଉ ମତେ ଝାଡ଼େନି ହେଲା। ବହୁତ ବଡ଼ ବ୍ରେନି ପିଲାଟା ତ ତୁ। ଫୋନ୍ଟା ଆଗେ କାଟୁନୁ। ସରି, ତୁ କ'ଣ ପାଇଁ ସବୁବେଳେ ଲେଟ୍ରେ ଆସୁଛୁ କହିଲୁ? ମୁଁ ସବୁବେଳେ ଆସି ତୋ ପାଇଁ କ'ଣ ପାଇଁ ଅପେକ୍ଷା କରିବି? ମିଛ କଥାଟା କାହିଁ କହୁଛୁ କହିଲୁ? ମୁଁ ତ ତତେ କେବେଠୁ ଅପେକ୍ଷା କରିଛି। ମିଛ କଥା ମୁଁ କହୁଛି, ତୁ କେବେଠୁ ଅପେକ୍ଷା କରୁଛୁ କହିଲୁ? ମୁଁ ତ ତତେ ନବମ ଶ୍ରେଣୀରୁ ଅପେକ୍ଷା କରିଛି। ଶୁଣୁ, ତତେ ଏକ ଦେବି ଯାଇକି ସେ ନବମ ଶ୍ରେଣୀରେ ପଢ଼ିବୁ, ବୁଝିଲୁ? ଏ ନବମ ଶ୍ରେଣୀରେ ମୁଁ ପଢ଼ିବି? ତେଣୁ କାମ କର, ରଟିକେ ଜଣେ କାମ କର, ତୁ ମୋତେ ତିନିଟା ଜାବଡ଼ା ମାରିଦେ, ମୁଁ ମୋ ମା ପେଟରେ ପୁଣି ଆଉ ଥରେ ପଶିଯିବି, ଆଉ ମୋ ମାଆକୁ ଜନନୀ ସୁରକ୍ଷାରେ 5,000 ଟଙ୍କା ମିଳିବ। ମାନେ ତୁ କ'ଣ କହୁଛୁ କ'ଣ? ମାନେ ତୁ କହୁଛୁ ପୁଣି ଥରେ ସେ ଛୋଟ ପିଲା ହେଇକି ଜନ୍ମ ହବ? ହଁ, ଛୋଟ ଛୁଆ ହେଇକି ଜନ୍ମ ହେବି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବି, ଅଣ୍ଡା ଭାତ ଖାଇବି, ଆଉ ବଡ଼ ହେଲେ ଡକ୍ଟର ହେବି। କୋଟାରେ ପାଇଯିବୁ ବୋଲି ଭାବୁଛୁ ଆଉ? ନା, ଭୁଲି ଯା ଭୁଲି ଯା ପୁଅ, ସେ ସବୁ କାଗଜ କଲମର ଖେଳ ହେଲା। ଆଉ ସେମିତିରେ ବି ତୋର ବ୍ରେନ୍ଟାକୁ ୟୁଟିଲାଇଜ୍ କରିବା ପାଇଁ ଆମ ଭାରତ ସରକାରଙ୍କ ପାଇଁ ପୋଷ୍ଟ ହିଁ ନାହିଁ। ଚାକିରି କଥା କହୁଛୁ କି? ଆମେ ଖୁବ ବେକାରିଆ କି? ଆମେ ବି ଚାକିରିଆ। ମାନେ ତୁ ବେକାରୀ ନାହୁଁ? ନା, ମୁଁ ତ ବେକାରୀ ନୁହେଁ, ଆମେ ହେଲୁ ସରକାରୀ ବାଲା। ମାନେ? ମାନେ ଆମେ ହେଲୁ ଗେଣ୍ଡା ବାହିନୀ। କରୁ କ'ଣ ଗୁଣ୍ଡା ବାହିନୀ କ'ଣ? ଆମର କାମ, ଆମର କାମ ହିଁ କାମ। ଏ କୋରୋନା ପାଇଁ ଆଉ ମିଟିଂ ଫିଟିଂ ହଉନାହିଁ, କିନ୍ତୁ ଆମେ ଦଳ ପାଇଁ 24 ଘଣ୍ଟା ପୁରା ଆଲର୍ଟ ଥାଉ ହେଲା। ଆଉ ଦଳ ପାଇଁ ଆମେ ଫୁଲ୍ ପ୍ରଚାର କରୁ। ଫୁଲ୍ ପ୍ରଚାର କର ଯେ, ତମର ସଂସ୍ଥାଟା ପା ଗୋଟେ ସରକାରୀ ଅର୍ଗାନାଇଜେସନ୍? ହଁ, ସରକାରୀ ଅର୍ଗାନାଇଜେସନ୍। ଆମେ କୋଉ ବାହାର ଲୋକଙ୍କ ପାଇଁ କାମ କରୁଛୁ? ଆମେ ଆମ ସରକାରଙ୍କ ପାଇଁ କାମ କରୁଛୁ। ଏ ବାବୁଲା ବାବୁଲା ଶୁଣ ନା, ତୁ ଏଇ ମାନେ ସବୁ ବାତ୍ରାଗିରି ଛାଡ଼, ଗୋଟେ ଜବ୍ ଫବ୍ ଦେଖ ଟିକେ। ଜବ୍? ଚାକିରି ପାଇଁ ତ? ହଁ, ଚାକିରି ପାଇଁ ପରା ଯାଇଥିଲି, ଠିଆ ଠିଆ ବିଦା କରିଦେଲା। ହଁ, ତୁ ଏଲିଜିବଲ ହେଇନଥିବୁ। ସେଟା ପୁଣି କ'ଣ? ମାନେ ତୁ ଯୋଗ୍ୟ ହେଇନଥିବୁ। ସେ କଥା ନୁହେଁ, ମୁଁ ଆକ୍ଚୁଆଲି ବହୁତ ବୁକେ ହେଲି। ମାନେ ପୋଷ୍ଟ ହିସାବରେ ତୋ କ୍ୱାଲିଫିକେସନଟା ଅଧିକ ହେଇଗଲା? ନା ରେ, ସେ କଥା ନାଇଁ ଲୋ ଧନ, ସରି, ସେ କଥା ନୁହେଁ। କଥାଟା ହେଉଛି ତାଙ୍କ ସିଟ୍କୁ ମୋ ବେସ୍ ହେଲା। ଲାଜ ଲାଗୁନି? ଲାଜ କାହିଁକି ଲାଗିବ? କେତେ ଥର ତତେ କହିଛି ଟିକେ ତୋର ୱେଟ୍ କମା, ଟିକେ ସ୍ମାର୍ଟ ଭଳିଆ ଦେଖାଯା, ଟିକେ ସ୍ମାର୍ଟ ହ, କ'ଣ ଏମିତି ତୁ ହେଇକି ବୁଝୁ? ଆଉ ସେମିତିରେ ତୁ ମୋତେ ଗୋଟେ କଥା କହ, ତୁ ତୋ ବିଟେକ୍ଟା ଅଧାରୁ କ'ଣ ପାଇଁ ଛାଡ଼ିଲୁ? ତୋ 3 ସେମିଷ୍ଟର ଦେଇଦେଇଥିଲେ ତୋର କ'ଣ ଅସୁବିଧା ହେଇଥାନ୍ତା କହିଲୁ? ନାଇଁ, 3 ସେମିଷ୍ଟର ଦେଇଦେଇଥିଲେ କ'ଣଟା ଏକ୍ସଟ୍ରା ହେଇଯାଇଥାନ୍ତା କହନି? ଭଲ ଜାଗାରେ ଚାକିରି ବାକିରି କରିଥାନ୍ତୁ, କୁଳରେ ଲାଗି ଯାଇଥାନ୍ତୁ ନା? କିଛି କିଛି ହେଇନଥାନ୍ତା, କିଛି କିଛି ବି ହେଇନଥାନ୍ତା, ଜାଣିଛୁ? ଏକରେ ତ ମୋ ବଡିଟା ପୁରା ଭାଇରାଲ। ତାପରେ ଯେଉଁ ତୁ ଭିଟେ କଥା କହୁଛୁ ହେଲା, ସିଏ କିଛି ହେଇନଥାନ୍ତା କାହିଁକି କହିଲୁ? ଏମିତିରେ ତ ବହୁତ କମ୍ପାନୀ ଆସିଥିଲା 2014-2015, 40,000 ପିଲା 100 ଲେଖା ଦେଇ ରେଜିଷ୍ଟ୍ରେସନ କରିଥିଲେ, କ'ଣ ହେଲା? କିଛି ନାହିଁ, ପଳେଇଲା କମ୍ପାନୀ ଆସିଥିଲା ବୋଲି। କିଏ କହିଲା କ'ଣ? ଆମ ରାଜ୍ୟ ସରକାର ପା କହିଥିଲେ କମ୍ପାନୀ ଆସିଥିଲା। ସେ ଯାହା ହେଲେ ବି ସେ କମ୍ପାନୀ ସିନା ଆସିଲାନି, ଆମ ରାଜ୍ୟ ସରକାର ତ ଡାକିଥିଲେ ନା, ସେ ତ ତାଙ୍କ କର୍ମ କରିଛି। ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି ବାବୁଲା। କ'ଣ ଭାବୁଛୁ? ଯେ ଏଇ ରେଜିଷ୍ଟ୍ରେସନ ଆଳରେ 40 ଲକ୍ଷ ଟଙ୍କା କାହା ପକେଟକୁ ଗଲା?
40 ଲକ୍ଷ ଟଙ୍କା କା ପକେଟ କୁ ଯିବ, ସରକାରଙ୍କ ପକେଟ କୁ ଗଲା। ଆରେ ତୁ ବୁଝିଲୁ, ବହୁତ ମାନେ ଟେନସନ ଦେଇ ଦଉଛୁ। ଆରେ ରାଜ୍ୟ ସରକାର ଏତେ ଯୋଜନା ଉପରେ ଯୋଜନା ଉପରେ ଯୋଜନା କରୁଛନ୍ତି, ସେଟା ଦେଖାଯାଉନି। 100 ଟଙ୍କା ତମକୁ ଏତେ ଦେଖାଯାଉଛି। ବାବୁଲା, ମତେ ଯାହା ଲାଗୁଛି ତୁ ସରକାରଙ୍କର ଯେତିକି ନ ଖାଉଛୁ ତାଠୁ ଅଧିକ ସରକାରଙ୍କ ବିଷୟରେ ଗାଉଛୁ। ବୁଝିପାରୁନୁ, ଆମେ ହେଲୁ ପରା ଗେଣ୍ଡା ବାହିନୀ କର୍ମୀ। ଆଚ୍ଛା ବାବୁଲା, କର୍ମୀ କର୍ମୀ କହୁଛୁ ଯେ, ହେଲେ ତମ ଅର୍ଗାନାଇଜେସନ ତ କହିଥିଲା ଯେ 3 ବର୍ଷରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ 450 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି। ହେଲେ କେତେ ଓଡ଼ିଶାର ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି ଆଉ କେତେ କାହା ପକେଟରେ ପଶିଛି ତାର କିଛି ହିସାବ ରଖିଛୁ? ଇଲା ହେ ଇଲୋ ଇଲା, ଆମେ ତ ଚକୁଳି ପିଠା ଖାଇବା ଲୋକ, ଆମେ କ'ଣ ପାଇଁ କନା ପିନ୍ଧ ଗଣିବୁ କହିଲୁ? ତୁ ବୁଝିଲୁ, ଆମର ଟଣାଟଣି ହେଇଗଲେ ଆଉ ଢକଲମ ନାଲି ପଡ଼ିଗଲା ଆହୁରି ଜମିଗଲା ଆଉ। ଆରେ କ'ଣ କ'ଣ କହୁଛୁ, କ'ଣ ତୁ କ'ଣ ଟଣାଟଣି କ'ଣ ନାଲି ପାଣି କ'ଣ ସେଗୁଡ଼ା ସବୁ? ଟଣାଟଣି ହେଲା ଚିକେନ ମଟନ ଆଉ ନାଲି ପାଣି ହେଲା। ଆଚ୍ଛା ବୁଝିଗଲି। ଆରେ ମୂର୍ଖ, ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ ଇକୋନୋମିକର ସର୍ଭେ ରିପୋର୍ଟରୁ ଏଇଆ ଜଣାପଡ଼ିଛି। ତୁ ଏତେ ଗୋଟେ ଇଂଲିଶ କହନ ମଧ୍ୟ ନାଗୁଛି, ତୁ ମତେ ଗାଳି କରୁଛୁ, ଓଡ଼ିଆରେ ବୁଝା। ଆଚ୍ଛା ଛାଡ଼, ତ ଓଡ଼ିଆରେ ବୁଝାଇବାକୁ ପଡ଼ିବ ପୁରା। ଓଡ଼ିଶାର ବେରୋଜଗାରୀ ମାନେ ଅନଏମ୍ପ୍ଲୟମେଣ୍ଟ, ଠିକ ତ? ହଁ, ଓଡ଼ିଶାର ବେରୋଜଗାରୀ ଭାରତର ବେରୋଜଗାରୀ ଠାରୁ 23.5% ମାନେ 23.5% ବଢିଛି, ବୁଝିଲୁ? ଆଉ ବାବୁଲା, ମୁଁ କହିବି ଏଇଟା ଇଣ୍ଟେନ୍ସନାଲି ଓଡ଼ିଶାର ଯୁବକ ଯୁବତୀ ମାନଙ୍କୁ ରାଜ୍ୟ ସରକାର ଅଳସୁଆ କରିଦେଉଛନ୍ତି। ଅଳସୁଆ? କିଏ ଅଳସୁଆ? ରାଜ୍ୟ ସରକାର ଯୁବକ ଯୁବତୀ ମାନଙ୍କୁ ଅଳସୁଆ କରିଦେଉଛନ୍ତି। ଆଉ ନା ତ ମନୁ, ଆମେ ମାନେ କାଇଁ ଅଳସୁଆ ହବୁ? ମା ତ ଜାଣିପାରୁନୁ ଆମେ କେତେ ବିଜି, ଏତେ ବିଜି ମାନେ ବେଳେବେଳେ ଖାଇବାକୁ ବି ପାଉନୁ। କ'ଣ ବିଜି କହିଲୁ ତୁ? ଏମିତି କ'ଣଟା ତମେ ସବୁ କରିଦେଉଛ ମତେ ଟିକେ କହିଲୁ, ମୁଁ ଟିକେ ଶୁଣେ। କ'ଣ ନ କରୁଛୁ, କ'ଣ ନ କରୁଛୁ କହରେ, କେତେ କାମ ଆମେ କରୁଛୁ ମାନେ ବିଶ୍ୱାସ କର, ବେଳେବେଳେ ଖାଇବାକୁ ଆମେ ପାଉନୁ। ଆଉ କୋଉଠି ମନ୍ଦିର ହବ, କୋଉଠି ବିୟର ବାର ହବ, କାହା ଗାର୍ଲଫ୍ରେଣ୍ଡ କୁଆଡ଼େ ପଳେଇଲା, କାହା ଗାର୍ଲଫ୍ରେଣ୍ଡ କେତେବେଳେ ଆଇଲା, କାହାର ଗାର୍ଲଫ୍ରେଣ୍ଡ କେତେବେଳେ ଛାଡ଼ିଲା, ଏତେ କାମ ଝଞ୍ଜଟେ ବିଷୟ ଜାଣିନୁ। ଏ ଗଲା ସପ୍ତାହରେ କ'ଣ ହେଇଛି ଜାଣିଛୁ? କ'ଣ ହେଲା? ଏ ଯୋଉ ଆମର ଧଡ଼ି ନାଇଁ, ଧଡ଼ି ଧଡ଼ି ନାରୁବଡ଼ ବାପାଙ୍କ ପୁଅ, ଯା ମାନିଆ ପଡ଼ିବ, ଦିଲ୍ଲୀରେ ପଢୁଛୁ ସିନା, ସମସ୍ତେ ମନେ ରଖୁ, କିନ୍ତୁ ଭଲସେ କହିଲି। ସେ କହିଲା କହିଲି ତା ଗାର୍ଲଫ୍ରେଣ୍ଡ ଗୋଟେ କ'ଣ ଏମିତି କହିଦେଲା ଯେ ପୁରା ଟେନସନ, ଆଉ ତା ଘର ବାରି ପଛ ପାଟେ ପଶିଗଲି, ପଶିଗଲାକୁ ବିକ୍ଷତି ଗୁଡ଼ା ଯାହା ମୋତେ ଚିଲି ବିଲି କରିଛନ୍ତି, କହନା କହନା ରେ ସେ ଯୋଉ କଷ୍ଟ ମୋତେ କ'ଣ କହିବି। ଏ ବାବୁଲା, କାହା ବାରି ପଛ ପଟେ ପଶୁଥିଲୁ ଲୋ? ଏପା କହ, ତୁ ଆଉ କୁଆଡ଼େ ଅଛୁ କି? ମୁଁ ବା କହିଲି ଧଡ଼ିର ଗାର୍ଲଫ୍ରେଣ୍ଡ ତା ଘର ବାରି ପଛ ଆଡ଼େ ପଶିଗଲି। ଇରେ ଯାହା କହିବାର ଅଛି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ମୁହଁରେ କହିଥାନ୍ତୁ, ତା ନମ୍ବରଟାକୁ ବ୍ଲକ୍ କରିଦେଉଛି। ବ୍ଲକ୍ କଲା ତ ସିଏ? ତ ତୋର କ'ଣ ଗଲା ମାନେ, କ'ଣ ତୁ କ'ଣ କଲୁ, ତୋର ସେଥିରେ କାମ କ'ଣ? ମୁଁ କ'ଣ କଲି, ମୁଁ ଗଲି ତାକୁ ପଚାରିଲି, ସେ ଜାଣିଛୁ ମୋତେ କ'ଣ କହିଲା ଜାଣିଛୁ? ବାବୁଲା, ସିଏ ତ ତତେ କହିଲା, ମୁଁ କେମିତି ଜାଣିବି? ସିଏ ବି ଠିକ କଥା, ତୁ ବି କେମିତି ଜାଣିବୁ, ତୁ ତ ଆଜି ଦିଲ୍ଲୀରୁ ଆସିଲୁ ନା। ଇରେ ସିଏ ମୋତେ କ'ଣ କହିଲା ଜାଣିଛୁ? କହିଲା, ବାବୁଲା ପରଞ୍ଚ ମୁଁ ତତେ ବାହା ହେଇଯିବି କିନ୍ତୁ ଧଡ଼ିକୁ ବାହା ହେବି। ମୂର୍ଖ, ତୁ ଏମିତି ମୂର୍ଖ କେମିତି ହେଲୁ ରେ ବାବୁଲା? ସିଏ ତୋର ଇନସଲ୍ଟ କଲା, ତତେ ସେ କମ୍ପ୍ଲିମେଣ୍ଟ ଦେଲାନି, ତୋର କମେଣ୍ଟ କଲା ସିଏ। କରୁ, ହଁ କରୁ, ମୁଁ କ'ଣ ତାକୁ ବାହା ହେଉଛି ନା କ'ଣ? ମୁଁ ତ ତୋ ସିଗ୍ନାଲ କପି କିଏ କରିଛି।